ମୁଁ ପ୍ରଥମରୁ କହି ରଖୁଛି ମୋର କୌଣସି କମ୍ପ୍ୟୁଟର ସପ୍ ନାହିଁ ବା କୌଣସି କମ୍ପ୍ୟୁଟର ଦୋକାନ ନାହିଁ। ମୋର ସବସ୍କ୍ରାଇବର ମାନଙ୍କୁ ମୁଁ କମ୍ପ୍ୟୁଟର ଯେଉଁ CPU ସପ୍ଲାଏ କରୁଛି ତାକୁ ମୁଁ ଆସେମ୍ବଲି କରିକି ଦେଉଛି, ଯେଉଁଟାକି ତାଙ୍କ ମନେ କରନ୍ତୁ ଆପଣଙ୍କ ଏରିଆରେ ଟିକେ କମ୍ୟୁନିକେସନ୍ ଅଭାବ ଅଛି କିମ୍ବା ଆପଣଙ୍କ ଏରିଆରେ ଟିକେ ପ୍ରାଇସ୍ ଟିକେ ଅଧିକା ରହୁଛି କିମ୍ବା କୌଣସି କାରଣ ସମୟ ହେଉନି ଆପଣ କୌଣସି ଗୋଟେ ମାନେ ଜିନିଷ କିଣିବା ପାଇଁ CPUଟା କିଣିବା ପାଇଁ, ତ ସେଥିପାଇଁ ମୁଁ ଆପଣଙ୍କୁ CPU ରେଡ଼ି କରିକି ମୁଁ ଆପଣଙ୍କୁ ଦେବି। ତ ଆପଣମାନେ ମୋତେ ଆଡ଼ଭାନ୍ସ କରିବେ, ଆଡ଼ଭାନ୍ସ କରିବାର 2 ରୁ 3 ଦିନ ପରେ ମୁଁ ଆପଣଙ୍କୁ ଏସବୁ ଜିନିଷ ଗୁଡ଼ାକ ଦେବି। ତ ଆଜିର ଯିଏ ନେଉଛନ୍ତି ତାଙ୍କ ନାଁ ହେଲା ରାଉତ ଶିକକା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ରାଉତ ଶିକକା ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ତାଙ୍କ ପାଇଁ ମୁଁ ଏଇ ଯେଉଁ CPUଟା ରେଡ଼ି କରି ରଖିଛି ଏବଂ ପେନ୍ ଡ୍ରାଇଭ୍ରେ ଏଗୁଡ଼ା ସବୁ ଭିଡ଼ିଓ କ୍ଲାସ୍ ମଧ୍ୟ ଦେଉଛି। ତ ଏଥିରେ ବର୍ତ୍ତମାନ ସବୁ ଟେଷ୍ଟିଂ କରିକିରି ମୁଁ ଯେଉଁ CPU ଗୁଡ଼ାକ ଆଣେ ଏଗୁଡ଼ା ସବୁ ଟେଷ୍ଟିଂ କରିକି ହିଁ ମୁଁ ଆପଣଙ୍କୁ ଦିଏ। ଏଥିରେ ସବୁ ଯାକ ସଫ୍ଟୱେର୍ ଦେବି, ଯଥା ଫଟୋସପ୍ର ସଫ୍ଟୱେର୍ ଦେବି, କୋରେଲ୍ର ସଫ୍ଟୱେର୍ ଦେବି, PageMaker ସଫ୍ଟୱେର୍ ଦେବି, ଆଉ MS Word, Excel, PowerPoint ଏଗୁଡ଼ା ସବୁ ଅଫିସ୍ ପାଖରେ ସଫ୍ଟୱେର୍ ଦେଉଛି, ଆକୃତି ସଫ୍ଟୱେର୍ଟା ଦେଉଛି ଏବଂ ତା ସହିତ ସଫ୍ଟୱେର୍ ଗୁଡ଼ାକ ସଫ୍ଟୱେର୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଇ ଦେଉଛି, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ଆପଣଙ୍କ ପାଖରେ ରହିବ। ତ ଏଥିରେ ଆଉ ଗୋଟେ ଜିନିଷ ମୁଁ ଦେଉଛି କ'ଣ ନା, ସବୁ ଯାକ ଭିଡ଼ିଓ କ୍ଲାସ୍। ଯଦି ଆପଣ ଗୋଟେ CSC ସେଣ୍ଟର କରିଛନ୍ତି କିମ୍ବା ଯଦି ଆପଣ ଗୋଟେ କରିଛନ୍ତି ଆପଣଙ୍କର ଗୋଟେ ଷ୍ଟୁଡ଼ିଓ କରିଛନ୍ତି କିମ୍ବା ଯଦି ଗୋଟେ ଜେରକ୍ସ ଦୋକାନ ବି କରିଛନ୍ତି କିମ୍ବା DTV ସେଣ୍ଟର ବି ଯଦି କରିଛନ୍ତି, ମେନ୍ ହେଉଛି CSC ସେଣ୍ଟର ପାଇଁ ଏଇଟା ବଢ଼ିଆ ହେବ। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ CPU ଗୁଡ଼ା ଦେଉଛି। ଭିଡ଼ିଓ କ୍ଲାସ୍ ଦେଉଛି, ଯଥା ଆପଣଙ୍କର ଫଟୋସପ୍ ଭିଡ଼ିଓ କ୍ଲାସ୍, କୋରେଲ୍ର ଭିଡ଼ିଓ କ୍ଲାସ୍, PageMaker ଭିଡ଼ିଓ କ୍ଲାସ୍, ଆଉ Word, Excel, PowerPoint ଭିଡ଼ିଓ କ୍ଲାସ୍ ଏବଂ ଟାଲି କ୍ଲାସ୍ ମଧ୍ୟ ଏଥିରେ ଦେଇ ଦେଉଛି। ସବୁ ଯାକ ଏଥିରେ ଦେଇ ଦେଉଛି, ଆଉ ସବୁ ଯାକ ଏଡ଼ିଟେବଲ୍ ଫର୍ମାଟ୍ ଗୁଡ଼ା ସବୁ ରହୁଛି। ଆକୁ ବର୍ତ୍ତମାନ ପ୍ରାଇସ୍ ଟିକେ ଆର ଅଧିକା ରହୁଛି। ଆଗରୁ ଯେଉଁଟାକି 12,000, 13,000, 11,000 ହେଇଯାଉଥିଲା, ବର୍ତ୍ତମାନ ଏଗୁଡ଼ା ସବୁ 13,000, 14,000 ଟଙ୍କା ପାଖାପାଖି ରହୁଛି। 13,700 ଟଙ୍କା, 13,800 ଟଙ୍କା, 14,000 ଏମିତି ରହୁଛି, କାରଣ SSD ପ୍ରାଇସ୍ ବଢ଼ିଯାଇଛି ଏବଂ RAM ପ୍ରାଇସ୍ ମଧ୍ୟ ବଢ଼ିଯାଇଛି। ରାଉତ ଶିକକା ତାଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ, ସେ ଆସିକିରି ମୋ ପାଖକୁ ଆସିକିରି ଆଜି ନେବେ। ସେ ଆଜି ବସ୍ରେ ବାହାରିବେ, କାଲି ଭୁବନେଶ୍ୱରରେ ତାଙ୍କର କ'ଣ କୌଣସି କାମ ଅଛି, କାଲି ସକାଳୁ ଆସିକି ମୋ ପାଖରୁ ନେବେ। ଆପଣ ବି ଯଦି ଏଇଭଳିଆ ନେବା ପାଇଁ ଚାହିଁବେ ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣଙ୍କର ସବୁ ପ୍ରକାର CPU ମୁଁ ଆପଣଙ୍କୁ ଦେଇପାରିବି। ଯଥା ଆପଣଙ୍କର ଯଦି ଗେମିଂ CPU ନେବେ, ଗେମିଂ CPU ମଧ୍ୟ ମୁଁ ଆପଣଙ୍କୁ ଦେଇପାରିବି। ଏବଂ ଯଦି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ ବାହାଘର ଭିଡ଼ିଓ ଏଡ଼ିଟିଂ କିମ୍ବା ଆପଣଙ୍କର ଆଲବମ୍ ଭିଡ଼ିଓ ଏଡ଼ିଟିଂ, ଗୀତ ଭିଡ଼ିଓ ଏଡ଼ିଟିଂ ଏଗୁଡ଼ା ସବୁ କରିବା ପାଇଁ ଚାହିଁବେ ତେବେ ତାର ପ୍ରାଇସ୍ ଟିକେ ଅଧିକା ରହିବ। ମିନିମମ୍ ପ୍ରାଇସ୍ ଗୋଟେ ଆପଣଙ୍କର ସେଇଟା 40 ତ ନୁହେଁ, 45,000 ଟଙ୍କା ଉପରକୁ ଷ୍ଟାର୍ଟ ହେଇଯିବ ଏଡ଼ିଟିଂ ଭିଡ଼ିଓ ଗୁଡ଼ାକ। ତେଣୁ ଗେମିଂ ଭିଡ଼ିଓ ଗୁଡ଼ାକ ମଧ୍ୟ ସେମିତି 50-55,000 ଉପରକୁ ଷ୍ଟାର୍ଟ ହେଇଯିବ। ଯଦି ପ୍ରଫେସନାଲ୍ ଗେମିଂ ସିଷ୍ଟମ୍ଟା ଆପଣ କରିବା ପାଇଁ ଚାହୁଁଛନ୍ତି ତେବେ ଭାବି ନିଅନ୍ତୁ ଗୋଟେ 75-80,000 ଟଙ୍କା ଭଳିଆ ଲାଗିଯିବ ଆପଣଙ୍କର ଗେମିଂ ସିଷ୍ଟମ୍ଟା, ଯଦି ଆପଣ ଗୋଟେ କରିବେ ଗୋଟେ ଗେମିଂ ହବ୍ ଯଦି କରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ ଏବଂ ଆପଣଙ୍କର ଯାହା ଯାହା ସବୁ ଦରକାର ହେବ ସେ ବିଷୟରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ମୋ ନମ୍ବର ହେଲା 9040460604।